ଗୁଣପୁରର ଜ୍ୟୋତିର୍ବିଦ ଡକ୍ଟର ଗଣେଶ ମାଣିଙ୍କୁ କଟକରେ ଜ୍ୟୋତିଷ ବାଚସ୍ପତି ସମ୍ମାନ ପ୍ରାପ୍ତ। ଅଦ୍ୟ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ପବିତ୍ର ଏକାଦଶୀ ତିଥି ତଥା ରବିବାର ସନ୍ଧ୍ୟା ପ୍ରାୟ 6 ଘଣ୍ଟିକାରେ ଓଡ଼ିଶାର କଳାନଗର କଟକରେ ଏକ ଦିବସୀୟ ରାଜ୍ୟସ୍ତରୀୟ ଜ୍ୟୋତିଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ କୋଣରୁ ବିଶିଷ୍ଟ ଜ୍ୟୋତିର୍ବିଦ୍ୟଗଣ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଗୁଣପୁର ଯୁବ ପ୍ରତିଭା ଜ୍ୟୋତିର୍ବିଦ୍ୟ ଡକ୍ଟର ଗଣେଶମାଣି ଯୋଗଦାନ କରି ଜ୍ୟୋତିଷ ଓ ମନ୍ତ୍ରଶକ୍ତିର ମହାତ୍ମ୍ୟ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ଶ୍ରୀ ମାଣିଙ୍କୁ ଜ୍ୟୋତିଷ ବାଚସ୍ପତି ସମ୍ମାନ ପ୍ରାପ୍ତ ହୋଇଥିଲା। ଏହି ଗୌରବପୂର୍ଣ୍ଣ ସମ୍ମାନ ନିଜ ଜ୍ୟୋତିଷ ଗୁରୁ ଶ୍ରୀ ସ୍ୱାମୀ ବିଦ୍ୟାନନ୍ଦ ସାଗର ମହାରାଜଙ୍କ କୃପାରୁ ମିଳିଥିବା ଶ୍ରୀ ମାଳି ପ୍ରକାଶ କରିବା ସହ ସମ୍ମାନ ସେ ନିଜର ସ୍ୱର୍ଗତ ପିତା ଶ୍ରୀ ନଟବର ମାଣିଙ୍କୁ ଉତ୍ସର୍ଗ କରିଛନ୍ତି।